ଦେଖନ୍ତୁ ଏମିତି ଏବେ ପୁରା ଫାଇନାଲି ଏଡ଼ିଟିଂ ସରିଗଲା ପରେ ଫାଇନାଲି ଏମିତି ଭିଡ଼ିଓ ଏବେ ଆସୁ। ଦେଖନ୍ତୁ ମୋବାଇଲ ସ୍କ୍ରିନ୍କୁ ମୁଁ ଆପଣମାନଙ୍କୁ ନେଇକି ଯାଉଛି। ଏଇଠି ଦେଖନ୍ତୁ ଏଇଟା କାଇନ୍ ମାଷ୍ଟର ଆପ୍ଲିକେସନ୍, ତାହା ମୁଁ ଏବେ ଓପେନ୍ କରିବାକୁ ଯାଉଛି। ଏଇଟା ଓପେନ୍ କଲି ଦେଖନ୍ତୁ, ତାପରେ ଟିକେ ୱେଟ୍ କରିବେ, ଆସିଗଲା ନ୍ୟୁ ପ୍ରୋଜେକ୍ଟ। ତାପରେ ମୁଁ କ୍ରିଏଟ୍ରେ ମୁଁ କ୍ଲିକ୍ କଲି ଦେଖନ୍ତୁ। ତାପରେ ମୁଁ ଯେଉଁ ଭିଡ଼ିଓ ମୁଁ ସୁଟ୍ କରିଥିଲି ସେଇଟା ମୁଁ ଏବେ ଏହି ଟାଇମ୍ ଲାଇନ୍ ଉପରକୁ ମୁଁ ଆଣିବି। ପ୍ରଥମେ ମୁଁ ଯେଉଁ ଭିଡ଼ିଓ ଗୋଟେ ବାହାରେ ରେକର୍ଡ଼ିଂ କରିଥିଲି ସେ ଭିଡ଼ିଓକୁ ମୁଁ ଟାଇମ୍ ଲାଇନ୍ ଉପରକୁ ମୁଁ ଆଣିଲି। ତାପରେ ମୁଁ ଏଇଟା ମୋଡ଼କୁ ଗଲି ଦେଖନ୍ତୁ। ତାପରେ ଲେୟରରେ କ୍ଲିକ୍ କଲି, ମିଡ଼ିଆରେ କ୍ଲିକ୍ କଲି। ତାପରେ ମୁଁ ଯେଉଁ ଭିଡ଼ିଓ ମୁଁ ରେକର୍ଡ଼ିଂ କରିଥିଲି ଏଇଟା ଦେଖନ୍ତୁ, ମୋ ପାଖରେ ସେମିତି ଗ୍ରୀନ୍ ସ୍କ୍ରିନ୍ ତ ନାହିଁ, ଆଉ ଗୋଟେ କେରପାଲ ପକେଇକି ତାହା ମୁଁ କରିଥିଲି। ଏଇଟା ଦେଖନ୍ତୁ, ଏଇଟାକୁ ସିଲେକ୍ଟ କରିକି ଟିକେ ଏମିତି ଫୁଲ୍ କରିଦେଲି। ତାପରେ ତଳକୁ ପଢ଼େଇଲି ଦେଖନ୍ତୁ। ଏଇଟା କ୍ରୋମା କି ବୋଲିକି ଗୋଟେ ଅଛି, ସେଇଠି ଆପଣ କ୍ଲିକ୍ କରିବେ। ତାପରେ ଏଇଟା ଇନେବଲ୍ କରିବେ। ତାପରେ ଏଇଟା ଟିକେ ଆଡ଼ଜଷ୍ଟ କରିବେ, ଏମିତି ଆଡ଼ଜଷ୍ଟ କରିଦେବେ। ଆଡ଼ଜଷ୍ଟ କିଛିଟା ହେଇଗଲା। ତାପରେ ଟିକେ ଆପଣଙ୍କ ହିସାବରେ ଏଇଟା ରଖିବେ। ଦେଖନ୍ତୁ ମୁଁ ଯେମିତି ରଖୁଛି ଆପଣ ବି ମଧ୍ୟ ସେମିତି ରଖିବେ। ତାପରେ ଏଇଟାକୁ କରିଦେବା 70, ଆଉ ଏଇଟାକୁ 29 କରିଦେବା 29। ତାପରେ ଓକେରେ କ୍ଲିକ୍ କରିଦେବା। ଏଇଟାକୁ ଟିକେ ଆମେ ସାନ କରିବା, ଏମିତି ଦେଖନ୍ତୁ। ଏତିକ ସାନ କରିବା। ଆଉ ଦେଖିବା ଏଇଟା ଦେଖନ୍ତୁ, ଏଇଟା ଯେଉଁ ଭିଡ଼ିଓ ଏଇଟା ଟିକେ କମ୍ ଅଛି, ମାନେ ଟିକେ ସର୍ଟ ଅଛି। ଆଉ ତା ତଳେ ଯେଉଁଟା ଅଛି ଏଇଟା ଟିକେ ଲଙ୍ଗ୍ ଅଛି, ମାନେ ଲମ୍ବା ଅଛି। ଏଇଟାକୁ ଟିକେ କାଟିକି ଆମେ ସାନ କରିବା। କାଟିବା ପାଇଁ ହେଲେ ଏଇଠି ମୁଁ ତଳ ଭିଡ଼ିଓଟିକୁ ଏଇଠି ମୁଁ କାଟିବି। କାଟିବା ପାଇଁ ଆପଣ ଏଇଟାକୁ ବ୍ୟବହାର କରିପାରିବେ। ଏଇଟା କହିଛି, ୟା ଦ୍ୱାରା ହିଁ ଆପଣ ଆପଣଙ୍କର ଭିଡ଼ିଓକୁ କାଟିପାରିବେ। ଏଇଠି ଆମେ କାଟିଦେବା ଭିଡ଼ିଓକୁ। କାଟି ସାରିଲା ପରେ ଏଇଟାକୁ ଟିକେ ଆଗକୁ ବଢ଼େଇଦେବା। ଆଉ ଏବେ ଏଆଡ଼କୁ ଆସି ଏଇଠି ଆମେ ଏଇଟାକୁ ବି ମଧ୍ୟ ଆମେ କାଟିଦେବା ଏଇଠି ୟାକୁ ଓକେ କରିଦେବା। ଏବେ ଦେଖିବା କେମିତି ହେଉଛି ଭିଡ଼ିଓ। ଏବେ ଭଲ୍ୟୁମ୍ କମ୍ କରିଦେବା। ଏଇଟାର ବି ଆମେ ଭଲ୍ୟୁମ୍କୁ ମ୍ୟୁଟ୍ କରିଦେବା। ମ୍ୟୁଟ୍ କରିସାରିଲା ପରେ ଏବେ ଆମେ ଭିଡ଼ିଓକୁ ଟିକେ ଚଲେଇକି ଦେଖିବା। ଦେଖନ୍ତୁ ଫାଇନାଲି ଭିଡ଼ିଓ ଏମିତି ଆସୁଛି। ଏବେ ଆପଣମାନେ ମଧ୍ୟ ଏଭଳି ଭାବରେ ଭିଡ଼ିଓ ଏଡ଼ିଟିଂ କରି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଅପଲୋଡ଼ କରିପାରିବେ। ତାପରେ ଏଇଟା ଆମେ ମ୍ୟୁଜିକ୍ ଲଗାଇବା। ଏଇଟାକୁ କ୍ଲିକ୍ କରିବା, ତାପରେ ଏଠି ପ୍ଲସ୍ ଚିହ୍ନରେ କ୍ଲିକ୍ କରିବା।
तापर देखिबा एठू एटा को मध्य हमें काटी दबा काटी सारला पर टिके आग को दे दबा एटा को भी मध्य हमें राइट साइड आड़े मध्य हमें काटी दबा सेटा काटिबा पई एटा को आपण माने व्यवहार करिवे देखें तो एटा सहायता रे हमें काटिबा तो काटी देली काटी देला परे एबे कोन करिबा वॉल्यूम को टिके कम करिबा एठो एठी कोन करिबा ना प्लस रे मारिबा तापर एटा को हमें कम करि दबा देखिबा एबे केमते होची देखंतु एबरी भाव रे आपन वीडियो को एडिटिंग करिवे अति सरल भाव रे अति सहज रे तापर या को सेव करिवा को हेले आपण एटा रे क्लिक करिवे देखंतु मो करूची एठी सेव वीडियो एबे टाको सेव हो जाउची देखंतु फाइनली एबे सेव हो जाइची वीडियो एबे हमें चले की देखिबा देखंतु एतो बढ़िया ठीक एमिति आपण माने मध्य वीडियो एडिटिंग करी आपणकर यूट्यूब चैनल रे पोस्ट करि परिबे यदि चैनल रे आपण नुआ अछंती चैनल को सब्सक्राइब करिवे आ गोटे लाइक भी करिवे आ संग मानन को शेयर करिवे जेपरि से माने मध्य वीडियो एडिटिंग सिखंतु।